ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସରାଜ ପଶ୍ଚିମ ଅଗରବତୀ ଭଗବାନ ଯୋଉଠି ଏସରାଜର ବାସ୍ନା ସେଇଠି। ପଦାରେ ପଡିଲା ପ୍ରତାପଙ୍କ ପ୍ରତାରଣା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅସୁରେଶ୍ୱର ପଞ୍ଚାୟତର କେନ୍ଦୁଲ ଗ୍ରାମରେ କରିଥିଲେ ଶିଳାନ୍ୟାସ। 2014 ମସିହା ଫେବୃଆରୀ 20 ତାରିଖ ଦିନ 31/11 କେଭି ବିଦ୍ୟୁତ ସବଷ୍ଟେସନର କରିଥିଲେ ଶୁଭାରମ୍ଭ। ହେଲେ 6 ବର୍ଷରୁ ଅଧିକ ସମୟ ଲାଗିଥିଲେ ମଧ୍ୟ କାର୍ଯ୍ୟ ସରିଲାଣି 4 ମାସ ହେବ, କିନ୍ତୁ ହୋଇପାରୁନାହିଁ ଉଦ୍ଘାଟନ। ଏହାକୁ କାର୍ଯ୍ୟକ୍ଷମ କରାଗଲେ ଉପକୃତ ହେବେ 10,000ରୁ ଅଧିକ ବିଦ୍ୟୁତ ଉପଭୋକ୍ତା। ରହିବ ନାହିଁ ଲୋ ଭୋଲ୍ଟେଜ୍ ଏବଂ ବିଦ୍ୟୁତ ବିଭ୍ରାଟର ସମସ୍ୟା। ମନ୍ତ୍ରୀ ଜେନାଙ୍କର ଏଥିପ୍ରତି ଦୃଷ୍ଟି ନ ପଡ଼ିବାର କାରଣ ଜଣାନ୍ତରେ ନା ଅଜଣାନ୍ତରେ ଲୋକଙ୍କ ଅସୁବିଧା ଦୂର କରିବା କ'ଣ ମନ୍ତ୍ରୀଙ୍କ ଦାୟିତ୍ୱ ନୁହେଁ କି? ନା ଏପଟେ ସ୍ଥାନୀୟ ପ୍ରତିନିଧିଙ୍କ ସହ ମନ୍ତ୍ରୀଙ୍କ ସମନ୍ୱୟ ରହୁନି, ନା ବିଦ୍ୟୁତ ବିଭାଗ ସହ ମନ୍ତ୍ରୀଙ୍କ ଅହୀନକୂଳ ସମ୍ପର୍କ ରହିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଅପେକ୍ଷାରେ ଥିବା ସବଷ୍ଟେସନ କେବେ କାର୍ଯ୍ୟକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଛି। କଟକ ନିଶ୍ଚିନ୍ତ କୋଇଲିରୁ ସନ୍ତୋଷ ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। Thank you.